ଆଜି ଅପରାହ୍ନ 3:30 ରେ ରାଜସ୍ଥାନର କୋଟା ଅନ୍ତର୍ଗତ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ ଛାତ୍ରଛାତ୍ରୀ ବରଗଡ଼ ଅଭିମୁଖେ ଏକ ଘରୋଇ ବସ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ଏବଂ କୋଟାର ଜିଲ୍ଲାପାଳଙ୍କ ସହଯୋଗରେ ସେମାନେ ଆସିବା ସମ୍ଭବ ହୋଇଛି। ସେମାନେ ସମସ୍ତେ ଆମର ଲୁହୁରାଚଟି ଥିବା ସୀମାନ୍ତ ପଥ ଦେଇ ପ୍ରବେଶ କରିବେ ବରଗଡ଼କୁ ଏବଂ ତାଙ୍କ ସହିତ ଆମର 2 ଜଣ ଅଭିଭାବକ ମଧ୍ୟ ରହିଛନ୍ତି। ବରଗଡ଼ର 19 ଜଣ ଛାତ୍ରଛାତ୍ରୀ ଅଛନ୍ତି ଆମର ବରଗଡ଼ରୁ ଏବଂ 6 ଜଣ ଛାତ୍ରଛାତ୍ରୀ ଅଛନ୍ତି ଝାରସୁଗୁଡ଼ାର ଏବଂ 2 ଜଣ ଡ୍ରାଇଭର ଅଛନ୍ତି ଏ ବସ୍ରେ ଏବଂ ଜଣେ କଣ୍ଡକ୍ଟର ରହିଛନ୍ତି। ଏପରି ମୋଟ 30 ଜଣ ଯାତ୍ରୀ ସେମାନେ ଆଜି ଅପରାହ୍ନ 3:30 ରେ କୋଟାରୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେମାନେ ବରଗଡ଼ରେ ପହଞ୍ଚିବେ ବୋଲି ଆଶା କରାଯାଉଛି ଏବଂ ଏମାନେ ସମସ୍ତେ ଫେରିଲା ପରେ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ